बर्तमान मुझे जो पहाड़ रे अच्छी ए पहाड़ ना हूँ घंटीशिला पहाड़ आ ये पहाड़ घंटीशिला ना हबार कारण है ए पहाड़ रे एक पत्थर अच्छी जोटा कि घंटी भली आवाज होची से पहाड़ ना है घंटीशिला पहाड़ मुझे आपको घंटी भली बजेकी देखी। ଏହି ଘଣ୍ଟିଶିଲା ପାହାଡ଼ଟି ଖୋର୍ଦ୍ଧା ଜିଲ୍ଲା ବାଣପୁରର କେନାଲ ସାଇଟ୍ ଅଛି। ଏହି ପାହାଡ଼ ଉପରେ ଦୁଇଟି ମନ୍ଦିର ଅଛି, ଗୋଟେ ହେଲା ହନୁମାନ ମନ୍ଦିର ଆଉ ଗୋଟେ ଶ୍ରୀରାମଙ୍କ ମନ୍ଦିର। ଏହି ପଥରଟି ଘଣ୍ଟି ଭଳି ବାଜିବାର କାରଣ ହେଲା ବାଣାସୁର ନାମକ ଏକ ବିଶାଳକାୟ ରାକ୍ଷସ ଥିଲା। ସେ ରାକ୍ଷସ ବାଣପୁରରେ ସ୍ଥିତ ମା ଭଗବତୀଙ୍କୁ ସବୁଦିନେ ପୂଜା ଆରାଧନା କରୁଥିଲା। ସେ ରାକ୍ଷସ ଦେଖିବାକୁ ଏତେ ବଡ଼ ଯେ ସେ ତାର ଗୋଟେ ପାଦ ଭାଲେରୀ ପାହାଡ଼ ଉପରେ ରଖୁଥିଲା ଓ ତାର ଆଉ ଗୋଟେ ପାଦ ସୋଲେରୀ ପାହାଡ଼ ଉପରେ ରଖି ଘଣ୍ଟିଶିଲା ପାହାଡ଼ରୁ ଦୁଇଟା ପଥର ଆଣି ସେହି ଦୁଇଟା ପଥରକୁ ଘଣ୍ଟି ଭଳି ବଜେଇ ମା ଭଗବତୀଙ୍କୁ ସବୁଦିନେ ସକାଳୁ ସକାଳୁ ପୂଜା ଆରାଧନା କରୁଥିଲା। ମାନେ ଆପଣ ଭାବନ୍ତୁ ଯେ ସେ ବାଣାସୁର କେତେ ବଡ଼ ହୋଇଥିବ। ଭାଲେରୀ ପାହାଡ଼ ଠାରୁ ସୋଲେରୀ ପାହାଡ଼ର ଦୂରତା ହେଉଛି 14 କିଲୋମିଟର। ମାନେ ବାଣାସୁର ତାର ଗୋଟେ ପାହୁଣ୍ଡରୁ ଅନ୍ୟ ଏକ ପାହୁଣ୍ଡ ସେ 15ରୁ 20 କିଲୋମିଟର ପକେଇକି ଯାଉଥିଲା। ତ ପଳେଇଲେ ଉପରକୁ, ସେପଟ ଅଛି। ହଁ ଏ ପଥରଟା ଏକା ବଜା। ଏଠି ଶୁଭୁଛି ତ କଣ ଶୁଭୁଛି କାହିଁକି ଭାଇ ବାଡ଼ିଲି ଜୋରସେ ବାଡ଼ୁ। ଆରେ ସେ କଲିଜାଟା ଦେଖା ନା ପଦା ବାହାରି ଭିଡିଓ ଚାଲିଛି, ତୁ କଲିଜାଟା ଦେଖୁ। ଶୁଭ ପୁରା ବଡ ମୟୂରଟା ଭାଇ, କେଡ ବଡ ଦୁସୁଛି ମୟୂରଟା ହେଲେ।